ଆଗକୁ ରଥଯାତ୍ରା। ଖଲିକୋଟ ବଡ଼ଦାଣ୍ଡରେ ଗଡ଼ିବ ରଥ। ତିନି ରଥ କିପରି ସୁରକ୍ଷିତ ଭାବେ ଆସି ମାଉସୀ ମା ଘରେ ପହଞ୍ଚିବ, ସେ ନେଇ ଦୁଇ ଦୁଇ ଥର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଖଲିକୋଟ ବଡ଼ଦାଣ୍ଡର ସ୍ଥିତି ପରଖିଥିଲେ ଖଲିକୋଟ ତହସିଲଦାର ଶ୍ରୀ କୁମାର ରଥ। ଆଜି ଦିନ 2ଟା ସମୟରେ ଖଲିକୋଟ ତହସିଲଦାରଙ୍କ ସମେତ ରାଜସ୍ୱ ନିରୀକ୍ଷକ ଶ୍ରୀ ମୀନକେତନ ଶବର, ଖଲିକୋଟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ ଅଧିକାରୀ ପ୍ରମୁଖ ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡର ସଂକୀର୍ଣ୍ଣତାକୁ ଅନୁଧ୍ୟାନ କରି ଜଗନ୍ନାଥ ମନ୍ଦିରଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଥିବା ସମସ୍ତ ଉଠା ଦୋକାନୀ ଓ ଅସ୍ଥାୟୀ ସେଡ୍ କରିଥିବା ଦୋକାନୀଙ୍କୁ 2 ଦିନ ମଧ୍ୟରେ ନିଜ ନିଜର ସେଡ୍ ଓ ଠେଲା ଗାଡ଼ିକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ 2 ଦିନ ପରେ ପ୍ରଶାସନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ତାଗିଦ କରିଥିଲେ ଓ ରାସ୍ତାର ଖାଲଖମାକୁ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତୀୟ ଥର ସମସ୍ତ ଅଫିସିଆଲ୍ସକୁ ଡାକିକି, ସେଥିରେ ବି ଆପଣମାନେ ଥିଲେ, ଜାଣିଛନ୍ତି, ଅଫିସିଆଲ୍ସ ଡାକିକି ସେଦିନ ଡିଟେଲ୍ସ ଆଲୋଚନା ହେଇଥିଲା, କେମିତି ଆମେ କ'ଣ ପ୍ରିକସନ୍ ନେବା, କ'ଣ କରିପାରିବା। ଫାୟାର ଷ୍ଟେସନ୍, ଫରେଷ୍ଟ, ବିଡ଼ିଓ, ତହସିଲଦାର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ସେଥିରେ ଆମର ପୋଲିସ, ଆଇଆଇସି, ସବୁ ଡିପାର୍ଟମେଣ୍ଟରୁ ସମସ୍ତଙ୍କୁ ଆମେ ଡାକିଥିଲୁ। ସେଇଠି ଆମେ ନେଇଛୁ। ତା ଅନୁସାରେ ଯେଦିନ ଯାହା ଡିସ୍କସନ୍ ହେଇଥିଲା, ତା ଅନୁସାରେ ଆମେ ସମସ୍ତଙ୍କୁ ତାର ପ୍ରୋସିଡ଼ିଂ ବାହାର କରି ସମସ୍ତଙ୍କୁ ଜଣାଇ ଦେଇଛୁ। ଏଇଟା ହେଲା ପୂର୍ବ ପ୍ରସ୍ତୁତି। ଆଉ ଆଜିର ପ୍ରସ୍ତୁତି ହେଲା ରଥ ଯିବା ଆସିବା ପାଇଁ ଯେଉଁ ରଥ ରୋଡ଼ ଆମର, ଯେଉଁଟା ରଥ ରଥ ରୋଡ଼, ସେଇ ରଥରେ ଯିବା ପାଇଁ କିଛି କିଛି ଜାଗା ଆମର ବହୁତ ଦରକାର, ଜାଗା ଦରକାର। ଯେଉଁ ସାଇଡ଼୍ରେ ଦୋକାନ ଗୁଡ଼ା ଅଛି, କିଛି କିଛି ବଢ଼ି ଯାଇଥିଲେ, ତାଙ୍କୁ ଆମେ ଆଜି ତାଗିଦ କରିଦେଇଛୁ। ସମୟ ଦେଇଛୁ, 2 ଦିନ ସମୟ ଦେଇଛୁ, ଆଜି ଏବଂ କାଲି। ଯଦି ସେମାନେ 2 ଦିନ ଭିତରେ ନ କାଢ଼ନ୍ତି, ତାହେଲେ ଆମେ ବାଧ୍ୟ ହୋଇ ତାଙ୍କ ଯୋଗ ଅଛନ୍ତି, ପୋଲିସ ଷ୍ଟାଫ୍ ଅଛନ୍ତି, ଆମ ଏନ୍ଏସି ଷ୍ଟାଫ୍ ସବୁ ଆସିଛୁ। ଯେଉଁମାନେ ଅଲରେଡ଼ି ଆଗକୁ ଏକ୍ସଟେନସନ୍ କରିଛନ୍ତି, ତ ସେମାନଙ୍କୁ ଆମେ କହୁଛୁ 4 ତାରିଖ ଭିତରେ ସେମାନେ ଖାଲି କରିବେ। ଅଦରୱାଇଜ୍ ଆମେ 4 ତାରିଖ ପରେ ଆସିଲେ ଆମ ଜୋର ଜବରଦସ୍ତି ଯାହା ରହିବ, ତାକୁ ଆମେ ଟ୍ରାକ୍ଟର ଲଦେଇକି ନେଇଯିବୁ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।